ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଆଉ ତାଙ୍କର ସେବା କରାଯାଏ। 15 ଦିନ ଯାଏଁ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ, ହାଲୁକା ଖାଦ୍ୟ ଦିଆଯାଏ ଆଉ କାଢ଼ା ତିଆରି କରି ପିଇବା ପାଇଁ ଦିଆଯାଏ। ଆଉ ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କ ପୁଣି ଦେହ ଖରାପ ହୁଏ, ତାହା ପୁଣି 15 ଦିନ ଯାଏ। ତେବେ ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି, ଯାହା ଭକ୍ତ ଆଉ ଭଗବାନଙ୍କ ଭାବକୁ ଦର୍ଶାଏ। ଭଗବାନ କହିଛନ୍ତି, ଯଦି ମୋର ଭକ୍ତର ଦେହ ଖରାପ ହୋଇପାରିବ, ତେବେ ମୋର କାହିଁକି ହୋଇପାରିବ ନାହିଁ? ତେବେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା କାହାଣୀଟି। ଏହି କଥା ଭଗବାନ ଜଗନ୍ନାଥ ଆଉ ତାଙ୍କର ଜଣେ ବଡ଼ ଭକ୍ତ ଶ୍ରୀ ମାଧବ ଦାସଙ୍କର। ସେ ସର୍ବଦା ଭଗବାନ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସକୁ ବହୁତ ଜୋରେ ଜ୍ୱର ହେଲା। ଏତେ ଜୋରେ ଜ୍ୱର ହେଲା ଯେ ନା ସେ ଉଠି ପାରୁଥିଲେ, ନା ସେ ବସି ପାରୁଥିଲେ। ସେ ଏକୁଟିଆ ରହୁଥିବାରୁ ସବୁ କାର୍ଯ୍ୟ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ତାଙ୍କୁ ସାହାଯ୍ୟ କରିବେ, ସେ ମୋତେ ରକ୍ଷା କରିବେ। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜୋରେ ଦେହ ଖରାପ ହେଲା ଯେ ସେ ମଳମୂତ୍ର ମଧ୍ୟ ବସ୍ତ୍ରରେ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏମିତି ଅବସ୍ଥା ଦେଖିପାରିଲେ ନାହିଁ ଆଉ ସେ ନିଜ ଭକ୍ତର ସେବା କରିବା ପାଇଁ ଆସିଗଲେ। ଭଗବାନ ଜଗନ୍ନାଥ ମାଧବ ଦାସଙ୍କର ସେବା କରୁଥାନ୍ତି। ଜଗନ୍ନାଥ ମାଧବ ଦାସଙ୍କର ମଇଳା ବସ୍ତ୍ରକୁ ମଧ୍ୟ ଧୋଉଥାନ୍ତି। ଭଗବାନ ନିଜ ଭକ୍ତକୁ ବହୁତ ପ୍ରେମପୂର୍ବକ ସେବା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ, ଆରେ, ମୋର ସେବା! ହେ ପ୍ରଭୁ, ଆପଣ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି ଆପଣ ଏତେ କଷ୍ଟ କଲେ? ଆପଣଙ୍କର ସେବା ତ ପୁରା ସଂସାର କରେ। ଜଗତର ମାଲିକ ଆପଣ ଅଟନ୍ତି ଓ ଆପଣ ଆଜି ମୋର ସେବା କରୁଛନ୍ତି। ଏହାଠାରୁ ଭଲ ତ ଆପଣ ମୋର ରୋଗ ହିଁ ଦୂର କରିଦେଇଥାନ୍ତେ। ଆପଣ ଏହିସବୁ କଲେ ମୋତେ ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ। ଏଥିପାଇଁ ମୁଁ ତୁମର ସେବା କଲି। ଆଉ ମୁଁ ଚାହିଁଥିଲେ ତୁମର ରୋଗ ମଧ୍ୟ ଭଲ କରିଦେଇ ପାରିଥାନ୍ତି। କିନ୍ତୁ ଯାହା ନିୟତି ଅଛି, ତାହା ତ ନିଶ୍ଚିତ ହେବ। ଯଦି ତାକୁ ଏହି ଜନ୍ମରେ ନ ଭୋଗିବ, ତାହେଲେ ହୋଇପାରେ ଏଥିପାଇଁ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିପାରେ। ଆଉ ମୁଁ ଚାହେଁ ନାହିଁ ମୋର ଭକ୍ତ ଏହି ଛୋଟ କାରଣ ପାଇଁ ଆଉ ଏକ ଜନ୍ମ ନେଉ। ଏଥିପାଇଁ ମୁଁ ତୁମର ସେବା କରିବାକୁ ଆସିଗଲି। ଲୋକମାନେ କୁହନ୍ତି, ଭଗବାନ ଦୁଃଖ ଦେଉଛନ୍ତି। ଭଗବାନ ଦୁଃଖ ଦିଅନ୍ତୁ, ତାହା ତ ଆସିବ, କିନ୍ତୁ ତାକୁ ସହିବାର ଶକ୍ତି ମଧ୍ୟ ଭଗବାନ ହିଁ ଦିଅନ୍ତି। କେବଳ ଆପଣଙ୍କର ପ୍ରେମ ଆଉ ବିଶ୍ୱାସ ଥିବା ଦରକାର। ତେଣୁ ହେ ମାଧବ, ମୁଁ ତୁମର ସେବା କରିଥିଲି ଆଉ ଏବେ ମଧ୍ୟ ତୁମ ଭାଗ୍ୟରେ, ତୁମ ଭାଗରେ 15 ଦିନର ରୋଗ ଭୋଗିବାର ବାକି ଅଛି। ଆଉ ମୁଁ ତୁମର ଏହି ଅବସ୍ଥା ଦେଖିପାରିବି ନାହିଁ। ତେଣୁ ହେ ମାଧବ, ତୁମ ଭାଗରେ 15 ଦିନ ମୁଁ ନିଜ ନିକଟକୁ ନେଇଯାଉଛି। ସେବେଠାରୁ ଜଗନ୍ନାଥ ମାଧବ ଦାସଙ୍କ ଠାରୁ 15 ଦିନର ରୋଗ ନେଇଯାଇଥିଲେ। କୁହାଯାଏ, ସେବେଠାରୁ ପ୍ରଭୁ ଜଗନ୍ନାଥଙ୍କର 15 ଦିନ ଯାଏ ଦେହ ଖରାପ ହୁଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ଭଗବାନ ଜଗନ୍ନାଥ ସ୍ନାନ କରିବା ପରେ 15 ଦିନ ଯାଏଁ ଜ୍ୱରରେ ପଡ଼ନ୍ତି ଆଉ ତାଙ୍କର ସେବା କରାଯାଏ। ଏହା ବର୍ଷ ବର୍ଷରୁ ଚାଲୁଅଛି। 15 ଦିନ ଯାଏଁ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କଥା ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଭକ୍ତିରେ କୁହନ୍ତୁ, ଜୟ ଜଗନ୍ନାଥ।